କେବଳ ଗୋଟିଏ ସିନ୍, ଗୋଟିଏ ନିଷ୍ପତ୍ତି ଆଉ ଗୋଟିଏ ଚରିତ୍ରର ପୁରା କାୟାପଲଟ। ଆଜି ଆମେ ପୁଷ୍ପା ଫିଲ୍ମର ସେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିରିକି ଦେଖିବା, ଯେଉଁଠି ଜଣେ ହିରୋର ଅସଲ ଚେହେରା ଦୁନିଆ ସାମ୍ନାକୁ ଆସିଯାଏ। ଆଚ୍ଛା, ପ୍ରତିଟି ହିରୋର ଲାଇଫରେ ସେମିତି ଗୋଟେ ଟାଇମ୍ ଆସେ, ଯେତେବେଳେ ତାକୁ ବାଛିବାକୁ ପଡ଼େ ପାୱାର ନା ପ୍ରିନ୍ସିପଲ, ଶକ୍ତିର ରାଜନୀତି ନା ନିଜର ସିଦ୍ଧାନ୍ତ। ଏଇ ସିନ୍ଟା ହିଁ ପୁଷ୍ପାର ସେହି ଅଗ୍ନି ପରୀକ୍ଷା। ଆଉ କଥାଟା ଖାଲି କୋଉ ରାସ୍ତା ବାଛିବାର ନୁହେଁ, କଥାଟା ହେଉଛି ନିଜର ପରିଚୟ ଗଢ଼ିବାର। ତ କାହାଣୀଟା ଆରମ୍ଭ ହେଉଛି ଗୋଟେ ଜବରଦସ୍ତ କିଡନାପିଂରୁ। ପୁଷ୍ପାର ସବୁଠୁ ବଡ଼ ଶତ୍ରୁ ପ୍ରତାପ ରେଡ୍ଡିର ପୁତୁରା ସିଧା ପୁଷ୍ପାର ଦୁର୍ବଳ ଜାଗାରେ ହିଁ ଚୋଟ ମାରିଛି। ସେ ପୁଷ୍ପାର ବହୁତ ପାଖର ଗୋଟେ ଛୋଟ ଝିଅକୁ ଉଠେଇ ନେଇଛି। ବୁଝିଲେ ତ, ଏଇଟା ଆଉ ବିଜନେସର ଲଢ଼ାଇ ହୋଇ ରହିନି, ଏଇଟା ଏବେ ପର୍ସନାଲ। ଆଉ ଯେଉଁ ଝିଅଟିକୁ କିଡନାପ୍ କରାଯାଇଛି, ସେ କିଛି ସାଧାରଣ ଝିଅ ନୁହେଁ। ସେ ପୁଷ୍ପାକୁ ନିଜର ମାମୁଁ ବୋଲି ମାନେ, ମାନେ ନିଜର ରକ୍ଷକ ବୋଲି ଭାବେ। ଆଉ ଏଇ ଗୋଟିଏ ସମ୍ପର୍କ, ବାସ୍, ଏଇ ଗୋଟିଏ ସମ୍ପର୍କ ପୁରା ଗେମ୍ଟାକୁ ବଦଳାଇ ଦେଉଛି। ଏବେ ଲଢ଼େଇଟା କେବଳ ପାୱାର ପାଇଁ ନୁହେଁ, ଏବେ ଏଇଟା ଗୋଟେ ଛୋଟ ପିଲାର ଭରସା ଆଉ ସୁରକ୍ଷାର କଥା। ପୁଷ୍ପା ନିଜେ ଯାହା କହୁଛି, ସେଥିରୁ ହିଁ ଜଣାପଡ଼ୁଛି ତା ଭିତରେ କ'ଣ ଚାଲିଛି। ସେ ଭଲ ଭାବରେ ଜାଣିଛି ଯେ ଯଦି ସେ ଆଜି ପଛକୁ ହଟିଯାଏ, ତାହେଲେ ସେ ପିଲାଟିର ଭଲ ପାଇବା ଆଉ ବିଶ୍ୱାସର କିଛି ବି ମୂଲ୍ୟ ରହିବନି। ଆଉ ଏଇ ଚିନ୍ତାଟା ହିଁ ତାର ପରବର୍ତ୍ତୀ ଆକ୍ସନ୍ ପାଇଁ ବାଟ ତିଆରି କରୁଛି। ଆଉ ଠିକ୍ ସେତିକି ବେଳେ, ଯେତେବେଳେ ପୁଷ୍ପା ଏଇସବୁ ଭାବନାରେ ବୁଡ଼ି ରହିଛି, କାହାଣୀରେ ଆସୁଛି ଏକଦମ ଜବରଦସ୍ତ ଟ୍ୱିଷ୍ଟ। ଫୋନ୍ କଲ୍ଟି ଆସୁଛି। ଆଉ କୋଉଠୁ ଜାଣିଛନ୍ତି? ସିଧା ଷ୍ଟେଟ୍ର ସବୁଠୁ ବଡ଼ ପାୱାର ସେଣ୍ଟରରୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ। ଆଉ ତାଙ୍କ ପାଖରେ ପୁଷ୍ପା ପାଇଁ ଗୋଟେ ସିଧାସଳଖ ୱାର୍ଣ୍ଣିଂ ଅଛି। ମୁଖ୍ୟମନ୍ତ୍ରୀଙ୍କର ମେସେଜ ଏକଦମ କ୍ଲିୟର। ସେ ପୁଷ୍ପାକୁ କହୁଛନ୍ତି, ଦେଖ, ଏ ମାମଲାରୁ ଦୂରେଇ ରହ। କାରଣ ତାଙ୍କ ହିସାବରେ ପ୍ରତାପ ରେଡ୍ଡି କିଛି ସାଧାରଣ ଭିଲେନ୍ ନୁହେଁ, ସେ ବହୁତ ବହୁତ ହି ଖତରନାକ। ତ ଗୋଟେ ପ୍ରକାରେ ମୁଖ୍ୟମନ୍ତ୍ରୀ ଏଠି ବୁଦ୍ଧି ଆଉ ବିବେକର କଥା କହୁଛନ୍ତି। ଆଉ ଏଇ ଗୋଟିଏ ଡାଇଲଗ, ବାସ୍, ଏଇ ଗୋଟିଏ ଡାଇଲଗରେ ପ୍ରତାପ ରେଡ୍ଡିର ଅସଲ ଚେହେରା ପୁରା ସାମ୍ନାକୁ ଆସିଯାଉଛି। ସିଏମ୍ ସିଧା ସିଧା କହିଦେଉଛନ୍ତି ଯେ ପୁଷ୍ପା କୌଣସି ବିଜନେସମ୍ୟାନ୍ ସହ ଲଢ଼ୁନି, ସେ ଜଣେ ହତ୍ୟାକାରୀ ସହ ଲଢ଼ିବାକୁ ଯାଉଛି। ଏଇଟା ପଇସାର ଖେଳ ନୁହେଁ, ଏଇଟା ସିଧାସଳଖ ମୃତ୍ୟୁର ଖେଳ। ତ ମୁଖ୍ୟମନ୍ତ୍ରୀଙ୍କ ଆଡଭାଇସ୍ ପୁରାପୁରି ଲଜିକାଲ, ଦୂରେଇ ରୁହ, ସମସ୍ତଙ୍କର ଭଲ ହେବ। ଏଇଟା ହେଉଛି ସେଫ୍ ରାସ୍ତା, ବୁଦ୍ଧିଆ ଲୋକଙ୍କର ରାସ୍ତା। କିନ୍ତୁ ପ୍ରଶ୍ନ ହେଉଛି, ଯୋଉଟା ବୁଦ୍ଧିଆ ରାସ୍ତା, ସେଇଟା କ'ଣ ସବୁବେଳେ ଠିକ୍ ରାସ୍ତା ହୋଇଥାଏ? ଆଉ ଏବେ ଆସିଯାଇଛି ସେଇ ମୁହୂର୍ତ୍ତ, ନିଷ୍ପତ୍ତିର ମୁହୂର୍ତ୍ତ। ବାହାର ଲଢ଼େଇଟା ଏବେ ପୁଷ୍ପାର ନିଜ ଭିତରର ଲଢ଼େଇରେ ବଦଳି ଯାଇଛି। ସେ କ'ଣ ନିଜ ମନର କଥା ଶୁଣିବ ନା ପାୱାରର କଥା? ଦେଖନ୍ତୁ, ଦୁଇଟା ରାସ୍ତା ଏକଦମ ସାମ୍ନାରେ। ଗୋଟେ ପଟେ ଅଛି ପାୱାରର ରାସ୍ତା, ସେଫ୍, ଲଜିକାଲ, ଆଉ ଅନ୍ୟପଟେ ଅଛି ସିଦ୍ଧାନ୍ତର ରାସ୍ତା, ଇମୋସନାଲ, ରିସ୍କି, କିନ୍ତୁ ମନ କହୁଛି ସେଇଟା ଠିକ୍। ତ ପୁଷ୍ପା କୁଆଡ଼େ ଯିବ? ଆଉ ଏଇଠି ହିଁ ପୁଷ୍ପା ଦେଖାଏ ତାର ଅସଲ ରଙ୍ଗ। ସେ ଖାଲି ସିଏମ୍ଙ୍କ କଥାକୁ ଇଗ୍ନୋର କରୁନି, ସେ ପୁରା ପାୱାର ସିଷ୍ଟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଦେଉଛି। ପ୍ରଥମ ଧମାକା, भाड़ में जाए ପ୍ରତାପ ରେଡ୍ଡି, ମାନେ ଯାଉ ଚୁଲିକୁ ସେ ପ୍ରତାପ ରେଡ୍ଡି। ବାସ୍, ଏଇ ଗୋଟିଏ ଲାଇନରେ ସେ ତାର ସବୁଠୁ ବଡ଼ ଶତ୍ରୁକୁ ପୁରାପୁରି ମାଟିରେ ମିଶେଇ ଦେଲା। ଏଇଠୁ ହିଁ ଆରମ୍ଭ ହେଲା ତାର ଅସଲ ବିଦ୍ରୋହ। ଆଉ ତାପରେ ଆସିଲା ଆହୁରି ବଡ଼ ସକ୍। घंटे का ସିଏମ୍, ଏମିତି ଗୋଟେ ଶବ୍ଦ ଯାହାର ମାନେ ହେଉଛି କୌଣସି କାମକୁ ନୁହେଁ। ଭାବିପାରୁଛନ୍ତି, ସେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀଙ୍କୁ ବି ଖାତିର କରୁନି। ଏଥିରୁ ପୁରା କ୍ଲିଅର ଯେ ପୁଷ୍ପା ନିଜକୁ ସବୁ ସିଷ୍ଟମର ଉପରେ ବୋଲି ଭାବୁଛି। ଆଉ ଏବେ ଆସୁଛି ଫାଇନାଲ ୱାର୍ଣ୍ଣିଂ, ସବୁଠୁ ଭୟଙ୍କର ଧମକ। ଏଇ ଡାଇଲଗ ପରେ ପୁଷ୍ପା ସଫା ସଫା ଜଣେଇ ଦଉଛି ଯେ ସେ ହିଂସାର ସବୁ ସୀମା ପାର କରିବାକୁ ରେଡି। ଏବେ ଆଉ ପଛକୁ ଫେରିବାର କୌଣସି ବାଟ ନାହିଁ। ଡିସିଜନ ତ ନିଆ ସରିଲା, ଏବେ ପାଳି ହେଉଛି ଆକ୍ସନର। ଆଉ ପୁଷ୍ପାର ଏଇ ନିଷ୍ପତ୍ତିର ପରିଣାମ ତୁରନ୍ତ ଆଉ ବହୁତ ହିଂସାତ୍ମକ ହେବାକୁ ଯାଉଛି। ଏବେ ପୁଷ୍ପାର ଫୋକସ୍ ପୁରାପୁରି କେବଳ ଗୋଟିଏ ଜିନିଷ ଉପରେ, ରିଭେଞ୍ଜ। ତାର ଉଦ୍ଦେଶ୍ୟ ଏକଦମ କ୍ଲିୟର। ପ୍ରଥମେ ଧମକ ଦେବା, ତାପରେ ଟାର୍ଗେଟକୁ ଖୋଜି ବାହାର କରିବା ଆଉ ଶେଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା। କୌଣସି କନଫ୍ୟୁଜନ ନାହିଁ। ଆଉ ଏଇଟା ହେଉଛି ନିଜ ଲୋକଙ୍କ ପାଇଁ ତାର ଫାଇନାଲ ଅର୍ଡର। ସେ ସଫା ସଫା କହିଦେଉଛି ଯେ ଏବେ ତା ପାଇଁ ପାପ, ପୁଣ୍ୟ, ଭଲ, ମନ୍ଦ ଏସବୁରୁ କିଛି ବି ମାନେ ନାହିଁ। ଯାହା ଅଛି ବାସ୍ ଗୋଟିଏ ଲକ୍ଷ୍ୟ, ଆଉ ସେଇଟା ହେଉଛି ପ୍ରତିଶୋଧ। ତ ଶେଷରେ ଏଇ ସିନ୍ଟା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଏମିତି ଗୋଟେ ଦୁନିଆରେ ଯେଉଁଠି ସମସ୍ତେ ଆଡଜଷ୍ଟ କରି ଚାଲନ୍ତି, ସେଠି ନିଜ ସିଦ୍ଧାନ୍ତ ଉପରେ ଅଟଳ ରହିବାର ପ୍ରକୃତ ଦାମ କ'ଣ? ଆଉ ସତରେ ସେ ଦାମ ଦେବା ପାଇଁ କେତେ ଜଣଙ୍କ ପାଖରେ ସାହସ ଥାଏ?